ଚିକୁଳିରେ ବନ୍ଧା ଜୀବନ। ପଇଁତିରିଶ ବର୍ଷ ହେଲା ଭଙ୍କା ଘରେ ବିତୁଛି ଦିନ। କୋରାପୁଟ ନନ୍ଦପୁର ସଦର ମହକୁମା ବହିରିପଡ଼ାର କୁଳଦୀ ପରିବାରର କରୁଣ କାହାଣୀ। ମାନସିକ ରୋଗରେ ଆକ୍ରାନ୍ତ ଝିଅ ପ୍ରମିଳା କୁଳଦେବ, ଝିଅ ପାଦରେ ବେଡ଼ି ବାନ୍ଧିଛି ମା କୁସୁମା କୁଳଦେବ। ଭାରି ଅନଟନ ଭିତରେ ଏମାନଙ୍କ ଦିନ ବିତେ, କାରଣ ପରିବାରର ବୋଝ ଉଠାଉଥିବା ପୁଅ ଓ ବାପା ପରପାରିରେ। ଜନ୍ମରୁ ଝିଅର ମାନସିକ ବିକୃତି ଦେଖାଦେଇଥିଲା। ଝିଅ ଧୀରେ ଧୀରେ ବଡ଼ ହେବା ସହ ସମ୍ପୂର୍ଣ୍ଣ ଅସୁସ୍ଥ ହେବାକୁ ଲାଗିଥିଲେ। ମାନସିକ ଭାରସାମ୍ୟ ହରାଇ ଘରେ ପଡ଼ି ରହିଥିବା ବେଳେ ଆଶା ଭରସା ପାଲଟିଛନ୍ତି ମା। ସପ୍ତାହକୁ ଥରେ ମଜୁରି କରିବାକୁ ଗଲେ ଖାଇବାକୁ ପାଆନ୍ତି, ନଚେତ୍ ଓଳିଏ ଖାଇଲେ ଓଳିଏ ଉପାସ। ଏଭଳି ସ୍ଥିତିରେ ଝିଅର ମେଡିସିନ ଖର୍ଚ୍ଚ କେମିତି କରାଯିବ ସେ ନେଇ ଚିନ୍ତାରେ। କେତେ ବର୍ଷ ହେଲାନି ବାବୁ, 40-30 ବର୍ଷ ହେଲାନି। ରାତି ଦିନ ମୁଁ କାହାକେ ନିଦ ନାହିଁ, ପେଟେ ଭୋକ ନାହିଁ, ସେମିତି ଚଳିନି। ବୁଢ଼ା ମରିଗଲା, ରାତିରେ ନିଦ ନାହିଁ, ଦିନରେ ଭୋକ ନାହିଁ, ସବୁବେଳେ ବେମାର। 6 ଦିନକୁ 3 ଦିନ ଭଲ, 3 ଦିନ ବେମାର। ସେ ତ ଏବେ 24 ଘଣ୍ଟା ସେ ଫିଷ୍ଟ ବେମାରରେ ରହୁଛି, ହେଲେ ସେ ମା ତାକୁ ଛାଡ଼ି କୁଆଡ଼େ ଯିବ, କେମିତି କରିବ? ଚଳାଚଳି ବି ତାଙ୍କର ନାହିଁ, କି ଏ ଭତ୍ତା ପଇସା ମିଳିଲେ ଏକା ସେମାନେ ଚଳୁଛନ୍ତି, ତାଙ୍କର କ'ଣ ଇନକମ୍ ସୋର୍ସ ମଧ୍ୟ ନାହିଁ। ସହାୟତା କହିଲେ କେବଳ ମିଳୁଛି ବିଧବା ଭତ୍ତା, ଚାଳ ଛପର ଆଜବେଷ୍ଟିସ୍ ଘରେ ଏମାନଙ୍କ ଦିନ ବିତେ, ଆଉ ଯେଉଁଠି ବର୍ଷା ଦିନେ ପାଣି କଳୁଛି। କୌଣସି ବ୍ୟବସ୍ଥା ନଥିବାରୁ ଏହି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଘର ଖଣ୍ଡେ ସହ କିଛି ଆର୍ଥିକ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ସରକାର ଚିନ୍ତା କରନ୍ତୁ, ସେଇ ଯେଉଁ ଝିଅ ପ୍ରାୟ ଆଜକୁ 30-40 ବର୍ଷ ହେବ ଘରେ ବନ୍ଦୀ ଜୀବନ କାଟୁଛି, ସେ କିପରି ତାର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ, ଆଉ ପରିବାର ମଧ୍ୟ ଯତ୍ନ ନେବେ, ସେ ସାହାଯ୍ୟ ସହଯୋଗ ସରକାର ଯୋଗାଇ ଦିଅନ୍ତୁ। ଆଉ ସରକାରଙ୍କୁ ମୋର ଏତିକି ନିବେଦନ, ସେମାନେ ଆସି ଦୟାକରି ଏହି ପରିବାରକୁ ଦେଖିକି ଯାଆନ୍ତୁ, ଆପଣ ଦେଖିଲେ ଜାଣିବେ ସତ୍ୟ ସତ୍ୟତା କ'ଣ। ତାଙ୍କର ପାଇଁ ମେଡ଼ିସିନ କିଣିବା ପାଇଁ, ଖାଇବା ପାଇଁ ମଧ୍ୟ ବହୁତ ଅଭାବ ରହିଛି। ତାପରେ ତାଙ୍କୁ 30 ବର୍ଷ ହୋଇଗଲା, ଏ କଷ୍ଟରେ ସେ ଅନୁଭବ କରୁଛନ୍ତି। ଆଜି ଯାଏଁ କାର ସାହାରା ପାଉନାହାନ୍ତି, କିଛି ସୁବିଧା, ଘର ସୁବିଧା ବି ନାହିଁ। ପୂର୍ବ ସରକାରରେ କୁଳତୀ ପରିବାରକୁ ଅଣଦେଖା, ନୂତନ ସରକାର ଉପରେ ଭରସା ରଖି ସହାୟତା ଲୋଡ଼ିଛନ୍ତି ପରିବାର। କୋରାପୁଟ ନନ୍ଦପୁରରୁ ହରେଶ ଖିଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।